ଗତ 16 ତାରିଖରେ ଅର୍ଥାତ୍ ଗତ କାଲି ମୋତେ ସୂଚନା ଆସିଛି, ଯେଉଁ ସୂଚନାରେ ମାନ୍ୟବର କୋର୍ଟଙ୍କ ଜନସୂଚନା ଅଧିକାରୀ ମୋତେ ସିଧାସଳଖ ତଥ୍ୟ ଦେଇଛନ୍ତି ଯେ ଗତ 28 ନଭେମ୍ବର ଦିନ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଗୃହ ସଚିବ ଯେଉଁ ଚିଠି ଦେଇଛନ୍ତି ତା ଚିଠିର ବିଚାର କରି ଜବାବରେ ମାନ୍ୟବର କୋର୍ଟ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ରାଜ୍ୟ ସରକାର ଯେଉଁ ନିବେଦନ କରିଥିଲେ, ନିବେଦନ ପତ୍ର ଦେଇଥିଲେ ଗତ 28 ନଭେମ୍ବର ଦିନ, ତାକୁ ଅଗ୍ରାହ୍ୟ କରି ଦିଆଯାଇଛି, ତାକୁ ଗ୍ରହଣ କରାଯାଇ ନାହିଁ ଏବଂ ଗତ 1 ଡିସେମ୍ବର ଦିନ ରାଜ୍ୟ ସରକାରଙ୍କୁ ଜଣାଇ ଦେଇଥିବା କଥା ସିଧାସଳଖ ଭାବରେ ତଥ୍ୟରେ ଉଲ୍ଲେଖ ରହିଛି। ମୋର ଗୋଟେ କଥା ହେଉଛି ଯେ ଯେତେବେଳେ ରାଜ୍ୟ ସରକାର ନିଜ ତରଫରୁ ଘୋଷଣା କରିଥିଲେ ମାନ୍ୟବର ସିଟିଂ ଜଜ୍ଙ୍କର ମନିଟରିଂରେ ଏକ SIT ସରକାର ନିଜେ ଘୋଷଣା କରିଥିଲେ ଏବଂ ଯେତେବେଳେ ସରକାରଙ୍କର ନିବେଦନକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରିଦେଲେ, ତାପରେ ସରକାର ନିଜ ଇଚ୍ଛା ମୁତାବକ SIT ପାଇଲେ ନାହିଁ କିନ୍ତୁ ଚୁପ୍ ହେଇ ବସିଗଲେ। ସରକାର ନିଜେ ଚାହୁଁଥିଲେ କୋର୍ଟର ମନିଟରିଂରେ ଏକ SIT, କିନ୍ତୁ ଯେତେବେଳେ କୋର୍ଟ ଗ୍ରହଣ କଲେ ନାହିଁ ରାଜ୍ୟ ସରକାରଙ୍କ ନିବେଦନକୁ, ତାପରେ ରାଜ୍ୟ ସରକାର ଚୁପ୍ ହେଇ ବସିଗଲେ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ କିଛି କଲେ ନାହିଁ, ସୁପାରିଶ କଲେ ନାହିଁ, କିମ୍ବା ଏତେ ଦିନ ଲୋକଙ୍କୁ ଜଣାଇବା ପାଇଁ ସାର୍ବଜନୀନ କଲେ ନାହିଁ ତଥ୍ୟକୁ, ଓଡ଼ିଶାବାସୀଙ୍କୁ ଅନ୍ଧକାରରେ ରଖିଦେଲେ। ଗୋଟେ ସରକାର ଲୋକଙ୍କ ପ୍ରତି ଉତ୍ତରଦାୟୀ ହେବା ଆବଶ୍ୟକ ରହିଛି ଗଣତନ୍ତ୍ରରେ। ଗଣତନ୍ତ୍ରରେ ଯେଉଁ ଉତ୍ତରଦାୟିତ୍ୱ ରହିବା କଥା, ସରକାର ସେଇ ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ପାଳନ କରୁନଥିବା ଏହି ଘଟଣାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି।